ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଆମ ଗାଁରେ ନଗର, ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି। ଏଠି ବୋଉ ଆମର ଖୋଜୁଛି ଯେଉଁ ରଙ୍ଗୋଲି, ବାହାରେ ରଙ୍ଗୋଲି ପଡ଼ିବ, ତା ସହିତ କଳସ ବି ବସିବ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ତ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ ଆଉ ୟୁଟ୍ୟୁବ୍ରେ ଦେଖିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ। ମୁଁ ଏବେ ରାସ୍ତାରେ ପହଞ୍ଚି ଯାଇଛି। ମୋ ବୋଉକୁ କହିଲି, ରାସ୍ତା ଟିକେ ଲିପିଦେ ମାଟିରେ। ସେ ତାର ଗୋବରରେ ଲିପିଦେଲା। ଗୋବରରେ ଲିପିଲେ ଶୁଭ ଯେ, ହେଲେ ଶୁଖିବାକୁ ଲେଟ୍ ହେଲା। ଏଠି ରଙ୍ଗୋଲି ଠିକ୍ସେ ଦେଖା ହେଲାନି। ସେ ଯେମିତି ପାରିଲି, ଯେତିକି କଲର୍ ଥିଲା ସେତିକିରେ ଆଡ଼ଜଷ୍ଟ କରିଥିଲି। ତ ସମସ୍ତଙ୍କ ଦୁଆରେ ସମସ୍ତେ କିଛି କିଛି ରଙ୍ଗୋଲି କରୁଛନ୍ତି। ତ ଏଠି ଆସିକି ମୁଁ, ଯେହେତୁ କୀର୍ତ୍ତନିଆ ପଳେଇ ଆସିଥିଲେ ଠାକୁରଙ୍କୁ ଧରିକି, ତ ଏଠି ମୁଁ ଚକୋଲେଟ୍ ଆଉ 20 ଟଙ୍କା ପଇସା, ଆମ୍ବପତ୍ର, ଧୂପକାଠି ଆଉ ଗୁଆ, ସେଠି କଳସ ବସିବ ଆଉ ଚକୋଲେଟ୍ ଫୋପାଡ଼ି ଫୋପଡ଼ା ହେବ ଆଉ ଠାକୁରଙ୍କ ପାଖରେ ପଇସା ପଡ଼ିବ। ତ ସେ ଏତିକି ନେଇକି ଗଲୁ ରାସ୍ତାକୁ। ତ ଚାଲନ୍ତୁ ଦେଖିବା। ଏଠି ମୁଁ କଦଳୀ ପତ୍ର ଉପରେ ଧାନ ଥୋଇ ଦେଇଛି। ତାପରେ କଳସରେ ପାଣି ଦେଇକି ସେଠି ଆମ୍ବପତ୍ର, ଫୁଲ ଆଉ ଗୁଆ ଥୋଇ ଦେଇଛି। ତାପରେ ଏବେ ଠିଆ ହେଇଛୁ, କୀର୍ତ୍ତନିଆ କେତେବେଳେ ଆସିବେ। ଏଠି ଦେଇ ଧରିକି ଠିଆ ହେଇଛି। ତ ଚାଲନ୍ତୁ ଦେଖିବେ, ଆସିଗଲେ। ଆଗେ ତ ଆସିବେ ଛୁଆ, କାରଣ ସେମାନେ ଚକୋଲେଟ୍ କେମିତି ଧରିବେ। ସେମାନେ ଆଗେ ଆସିକି ପହଞ୍ଚିବେ, ତାପରେ ପଛରେ ଠାକୁର ଆସିବେ। ତ ଦେଖନ୍ତୁ ଏମାନେ କେମିତି ଆସିଲେ। ତ ଏବେ ଠାକୁର ଆସିକି ପହଞ୍ଚିଯିବେ। ଛୁଆମାନେ ଏଠି ପୁରା ରେଡ଼ି ହେଇକି ଅଛନ୍ତି, କେମିତି ଚକୋଲେଟ୍ ଫୋପାଡ଼ିଲେ କ୍ୟାଚ୍ ଧରିବେ। ଏଇଟା ତ ସମସ୍ତଙ୍କର ଗୋଟେ ଗୋଟେ ଖୁସି। ତ ଏବେ ଠାକୁର ଆସିକି ପହଞ୍ଚିଗଲେ। ଦେଇଗଲା ଠାକୁରଙ୍କୁ ପଇସା ଦେବା ପାଇଁ ଆଉ ଚକୋଲେଟ୍ ଦେବା ପାଇଁ, ଛୁଆଙ୍କୁ ଫୋପାଡ଼ିବା ପାଇଁ। ସିଏ ଦେଇଛି କି ନାହିଁ, ସେ ଛୁଆ ଦେଖନ୍ତୁ କେମିତି ନିଜେ ହାତ ପୁରେଇକି ସେଠୁ ନେଇଗଲେ। ଦେଖନ୍ତୁ କେମିତି ଦେଇକି ନେଇକି ପଳେଇ, ଆଉ ଯାହା ବଳିଲା ଦେଇ ଛୁଆମାନଙ୍କୁ ପକେଇଲା, ସେମାନେ କ୍ୟାଚ୍ ଧରିଲେ। ତ ଆଗକୁ ଏମିତି ଆହୁରି ସମସ୍ତେ ସମସ୍ତଙ୍କ ଘରକୁ ନେଲେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।